ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ମୋର ଲଙ୍ଗ୍ ହେୟାରର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ଆମେ ମନ୍ଦାର ଫୁଲ ଆଉ ପତ୍ରକୁ ନେଇଯିବା, ଯେଉଁଟାକି ଆମ ହେୟାର ଫଲ୍କୁ ରୋକିଥାଏ, ଆମ ହେୟାରକୁ ସିଲ୍କି ସ୍ମୁଥ୍ ଆଉ ସାଇନି ବନେଇଥାଏ। ଦେନ୍ ତୁଳସୀ ପତ୍ର ନେବା। ତୁଳସୀରେ ଆଣ୍ଟି ବ୍ୟାକ୍ଟେରିଆଲ ଆଉ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯାହା ଆମ ସ୍କାଲ୍ପକୁ ସବୁ ଇନଫେକ୍ସନରୁ ରକ୍ଷା କରିଥାଏ। ତାପରେ କିଛି ଆମଲାକୁ ନେଇଛି। ଆମଲାକୁ ହେୟାରର ଡକ୍ଟର ବୋଲି କୁହାଯାଏ, ଯାହା ଆମ ହେୟାରକୁ କଳା କରିଥାଏ। ଆମଲାର ୟୁଜ୍ ଆମ ହେୟାରକୁ ଲଙ୍ଗ୍, ଷ୍ଟ୍ରଙ୍ଗ ଆଉ ହେଲ୍ଦି ବନେଇଥାଏ। ଏବେ କିଛି ରାଇସ୍ ନେଇକି ତାକୁ ଭଲସେ ଧୋଇ ନେବା। ତାକୁ ଓଭର ନାଇଟ୍ ପାଣିରେ ବତୁରେଇକି ରଖିବା। ରାଇସ୍ ଆମ ହେୟାର ପାଇଁ ସବୁଠୁ ୟୁଜଫୁଲ୍ ଇନଗ୍ରିଡ଼ିଏଣ୍ଟ। ୟାର ୟୁଜ୍ ଫଳରେ ଆମର ହେୟାର ଗ୍ରୋଥ୍ ଇମ୍ପ୍ରୁଭ୍ ହୁଏ ଆଉ ହେୟାର ବହୁତ ଷ୍ଟ୍ରଙ୍ଗ ହେଇଯାଏ। ଏବେ କିଛି ନିମ୍ ଲିଫ୍ ନେଇଯିବା। ଆକୁ ଭଲରେ ଧୋଇ ନେବା। ତାପରେ ଏଥିରେ ପାଣି ଦେଇକି ଆକୁ ଫୁଟେଇବା। ଆମେ ଯେତିକି ପାଣି ଦେଇଥିବା, ତାର ଅଧା ହବା ଯାଏଁ ଆମେ ପୁରା ଆକୁ ଫୁଟେଇ ଚାଲିବା। ନିମ୍ ଆମ ହେୟାର ଆଉ ସ୍କାଲ୍ପରେ ଯାହା ବି ଇନଫେକ୍ସନ୍ ଥାଏ, ତାକୁ କ୍ୟୁର କରିଥାଏ। ଆମ ହେୟାରକୁ ସିଲ୍କି ଆଉ ସାଇନି ମଧ୍ୟ କରେ। ଦେଖନ୍ତୁ, ପାଣି ଅଧା ହେଇଯାଇଛି। ଏବେ ଆମେ ଆକୁ ଓହ୍ଲେଇ ନେବା। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟକୁ ଗୋଟେ ବ୍ଲେଣ୍ଡରରେ ପକେଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆକୁ ମୁଁ ପେଷ୍ଟ ଟାଇପ୍ର ବନେଇ ନେଇଛି। ଏଥିରେ 2 ଚାମଚ ସୋରିଷ ତେଲ ଏଡ୍ କରିନେବେ। ତାପରେ ଭଲରେ ମିକ୍ସ କରିନେବେ। ଆକୁ ଏବେ ଆପ୍ଲାଏ କରିବା। ଉପରୁ ମସାଜ କରି କରି ଆମେ ହେୟାର ଲେନ୍ଥ ଯାଏଁ ଆକୁ ଆପ୍ଲାଏ କରିବା। ଆପଣ ଆକୁ ଅଧଘଣ୍ଟା ହେୟାରରେ ଆପ୍ଲାଏ କରିକି ରଖିବେ, ତାପରେ ଧୋଇ ନେବେ। ୱିକଲି ଦୁଇଥର ଏହି ରେମିଡ଼ିଟିକୁ ଫଲୋ କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନରେ ଆପଣଙ୍କ ହେୟାର ବହୁତ ଲଙ୍ଗ୍ ଆଉ ଷ୍ଟ୍ରଙ୍ଗ ହେଇଯିବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।